ଦେଖିଲାମୁଁ ସାହାଯ୍ୟରେ ହରଣର ଶିଖିବା ଏଠି ଏଥିରେ ସଂଖ୍ୟା 341 ହରଣ ନ ଆମର ଏଠି ଲେଖିବା ନ ପ୍ରଥମେ ସଂଖ୍ୟକ ଯେହେତୁ ନ ଏଠାରେ ଆଧାର ଅଛି 10 ଗୋଟିଏ ଶୂନ ଥିବାରୁ 10ରେ ଆମେ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଲମ୍ବ ବାରଟି ଦେବା ନ 10 ଠାରୁ 1 ତେଣୁ ଏଠାରେ 1 ନ ତଳେ 1 ଲେଖାଗଲା 1 ଗୁଣନ 3 ଇକ୍ୱାଲ ଟୁ 4 ତଳେ 3 ପକାଇବା 4 4 ପ୍ଲସ 3 ଇକ୍ୱାଲ ଟୁ 7 7 ଗୁଣନ 1 ପ୍ଲସ 3 1 ତଳେ 7 ପକାଇବା 7 ପ୍ଲସ 1 8 4 3 4 3 7 36 ଏଗାର ପ୍ଲସ୍ 11 = 22 ଏଇଟା ଆସିଲା 1